ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏମିତି ଗୋଟେ ମନ୍ଦିର ମୁଁ ଦେଖାଇବା ପାଇଁ ଚାହୁଁଛି, ଯେଉଁ ମନ୍ଦିର ଆପଣମାନେ ପୂର୍ବରୁ ହୁଏତ ଏମିତି ମନ୍ଦିର ଦେଖିନଥିବେ। ଛୋଟିଆ ମନ୍ଦିରଟିଏ, ମାତ୍ର ଅନେକ ଦୃଷ୍ଟିକୋଣରୁ ସେ ମନ୍ଦିରରେ କିଛି କିଛି ବ୍ୟତିକ୍ରମ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଢେଙ୍କାନାଳ ଜିଲ୍ଲାରେ ହିଁ ସେ ମନ୍ଦିରଟି ଅଛି। ବର୍ତ୍ତମାନ ଆମେ କାଇମାଟି ଛକ ଅତିକ୍ରମ କରି କପିଳାସ ଆଡ଼କୁ ଯାଉଛେ। ଆମେ ବର୍ତ୍ତମାନ କାଇମାଟି ଛକ ଅତିକ୍ରମ କରି କପିଳାସ ଆଡ଼କୁ ଗତି କରୁଛେ। ଆମେ କପିଳାସରେ ପହଞ୍ଚିବା ପରେ ସେଇ ପାଖରେ ହିଁ ଅଛି ସେଇ ମନ୍ଦିରଟି। ମନ୍ଦିର ପାଖରେ ପହଞ୍ଚିବା ପରେ ହିଁ ମୁଁ ସେ ମନ୍ଦିରର ପରିଚୟ ଆପଣମାନଙ୍କୁ ଦେବି। ଆପଣମାନେ ଆମ ସହିତ ଆସନ୍ତୁ ଏବଂ ଆଜି ଗୋଟିଏ ନୂଆ ମନ୍ଦିର ଆପଣମାନଙ୍କୁ ଦେଖେଇବି ଏବଂ ଓଡ଼ିଶାର ମନ୍ଦିରମାନଙ୍କ ଭିତରେ ତା'ର ବ୍ୟତିକ୍ରମ ଯାହା ରହିଛି, ସେ ବ୍ୟତିକ୍ରମକୁ ମଧ୍ୟ ମୁଁ ଦେଖେଇବି। ଏକ ପ୍ରସିଦ୍ଧ ମନ୍ଦିର। ଏହି ରାସ୍ତାରେ ଗଲାବେଳେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କପିଳାସ ପର୍ବତର ପାଦଦେଶରେ ଥିବା ଏହି ବିସ୍ତୀର୍ଣ୍ଣ ଜଙ୍ଗଲ। ବର୍ତ୍ତମାନ ପତ୍ର ଝଡ଼ାର ଋତୁ। ଏ ଯେଉଁ ଶାଗୁଆନ ଗଛମାନେ ସବୁ ରହିଛନ୍ତି, ଶାଗୁଆନ ଗଛ ଗୁଡ଼ିକରୁ ପତ୍ର ଝଡ଼ି ବର୍ତ୍ତମାନ ଗଛ ଗୁଡ଼ିକ ପ୍ରାୟ ପତ୍ର ଶୂନ୍ୟ ହୋଇଯାଇଛନ୍ତି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ପରିବେଶ ଦେଖାଯାଉଛି। ଚାଲନ୍ତୁ, ଏମିତି ଗୋଟେ ସୁନ୍ଦର ପରିବେଶ ଭିତରେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ନେଇଯାଉଛି ସେଇ ମନ୍ଦିର ପାଖକୁ, ଯେଉଁ ମନ୍ଦିରକୁ ଦେଖିବା ପାଇଁ ଆମେ ଆଜି ଢେଙ୍କାନାଳ ସହର ଛାଡ଼ି ବର୍ତ୍ତମାନ କପିଳାସ ରାସ୍ତାରେ ଯାଉଛେ। ବର୍ତ୍ତମାନ ଆମେ କପିଳାସ ପାଖାପାଖି ପହଞ୍ଚିଗଲେଣି। ଏଇ ଦୂରରୁ ଦେଖାଯାଉଛି କପିଳାସ ପୀଠର ସ୍ୱାଗତ ତୋରଣ। ଆପଣମାନେ ସିଧା ନ ଯାଇ ଆମେ ଯେଉଁ ମନ୍ଦିରକୁ ଯିବା ବର୍ତ୍ତମାନ, ତାର ବାଁ ପାଖରେ ଯିବା। ଏଇ ଦେଖନ୍ତୁ, ମାଙ୍କଡ଼ମାନେ ଏଠି ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି। ଏପଟେ ଆମେ ନ ଯାଇ ବାଁ ପାଖରେ ଏପଟ ରାସ୍ତାରେ ଆମେ ଯିବା। ବର୍ତ୍ତମାନ ଆମେ ସେଇ ମନ୍ଦିର ପାଖକୁ ଯାଉଛେ। କପିଳାସର ଠିକ୍ ପାଦଦେଶରେ ଅବସ୍ଥିତ ସେଇ ମନ୍ଦିରଟି। ଆମେ ଅବଶେଷରେ ଆସି ପହଞ୍ଚିଗଲେ ସେଇ ଦର୍ଶନୀୟ ମନ୍ଦିର ପାଖରେ। ଏଇ ଦେଖନ୍ତୁ, ଇଏ ହେଉଛି କପିଳାସର ପାଦଦେଶରେ ଥିବା ଦେଓଗାଁରେ ରହିଥିବା ବହୁ ପ୍ରାଚୀନ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ସାଧାରଣ ଭାବରେ ଏହାକୁ ଜଗନ୍ନାଥ ମନ୍ଦିର ବୋଲି ଲୋକମାନେ କହୁଥିଲେ ମଧ୍ୟ ଦେବୋତ୍ତରର ରେକର୍ଡ଼ରେ ଏ ମନ୍ଦିରର ନାଁ ବଳଦେବଜୀଉ ମନ୍ଦିର ବୋଲି ଲେଖାଯାଇଛି। ଅର୍ଥାତ୍ ଏହା ଢେଙ୍କାନାଳ ଜିଲ୍ଲାର ସର୍ବପ୍ରାଚୀନ ବଳଦେବଜୀଉଙ୍କର ଉପାସନା ପୀଠ ମନ୍ଦିର। ଏବଂ ଏ ମନ୍ଦିର ଛୋଟ ହେଲେ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ମନ୍ଦିରଟି ନିର୍ମାଣ କରାଯାଇଛି। କୁହାଯାଏ ଯେ ଏ ମନ୍ଦିରଟିକୁ ନରସିଂହ ଦେବଙ୍କ ଶାସନ କାଳରେ, ଯିଏ କପିଳାସ ମନ୍ଦିରର ପ୍ରତିଷ୍ଠାତା ଥିଲେ, ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ଏ ମନ୍ଦିର ନିର୍ମାଣ କରାଯାଇଥିଲା। ଏ ଦେଖନ୍ତୁ, ଏଇଠି ହେଉଛି, ମୁଁ ଆପଣମାନଙ୍କୁ ମନ୍ଦିରର ଭିତରକୁ ଯିବା ପୂର୍ବରୁ ଏଇଟିକୁ ଦେଖାଇ ଦେବା ପାଇଁ ଚାହୁଁଛି। ଏଇଠି ହେଉଛି କପିଳାସ ଶ୍ରୀ ଚନ୍ଦ୍ରଶେଖରଙ୍କର ବିବାହ ମଣ୍ଡପ। ଶୀତଳ ଷଷ୍ଠୀ ଦିନ ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର କପିଳାସ ପୀଠରୁ ଏଇଠିକୁ ଆସନ୍ତି ଏବଂ ଏଇ ମଣ୍ଡପରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ଏବଂ ଏଇ ହେଉଛି ସେ ମନ୍ଦିରର ମୁଖଶାଳା। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ମନ୍ଦିରରେ ଦୁଇଟି ବ୍ୟତିକ୍ରମ ଦେଖିବାକୁ ମିଳେ। ଏଇ ହେଉଛି ମୁଖଶାଳା ଏବଂ ତା ପଛକୁ ଯେଉଁ ନୀଳଚକ୍ର ଦେଖାଯାଉଛି, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ନୀଳଚକ୍ର ଦେଖାଯାଉଛି, ଏଇଟି ହେଉଛି ମୁଖ୍ୟ ମନ୍ଦିର। ସାଧାରଣ ଭାବରେ ଆପଣମାନେ ଦେଖିଥିବେ ଯେ ଓଡ଼ିଶାର ମନ୍ଦିର କିମ୍ବା ଭାରତବର୍ଷର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମୁଖଶାଳାଟି ମୁଖ୍ୟ ମନ୍ଦିର ଅପେକ୍ଷା ଛୋଟ ଥାଏ। ମାତ୍ର ଏଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳେ। ମୁଖ୍ୟ ମନ୍ଦିରଟି ଛୋଟ ଏବଂ ମୁଖଶାଳାଟି ବଡ଼। ଏ ଦେଖନ୍ତୁ, ଏବଂ ଏଇଟି ହେଉଛି ସ୍ନାନ ମଣ୍ଡପ। ଗୁଣ୍ଡିଚା ପୂର୍ବରୁ 15 ଦିନ ପୂର୍ବରୁ ଏଠାରେ ଠାକୁରମାନେ ବିରାଜମାନ କରନ୍ତି ଏବଂ ସେମାନଙ୍କର ସ୍ନାନ ଯାତ୍ରା ଏଠି ସମ୍ପନ୍ନ ହୁଏ। ଏ ମନ୍ଦିର ଖୁବ୍ ସୁନ୍ଦର। ଚାଲନ୍ତୁ, ମୋ ସହିତ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ସିଂହଦ୍ୱାରରେ ଆମେ ଆସି ପହଞ୍ଚିଛେ। ଏଇଠି ହେଉଛି ସିଂହଦ୍ୱାର। ଦୁଇଟି ବିଶାଳ ସିଂହ ସିଂହଦ୍ୱାରରେ ରହିଛନ୍ତି। ସିଂହଦ୍ୱାର ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିଛେ ଏବଂ ଏଠି ସିଂହଦ୍ୱାରର ଗୁମୁଟରେ ପତିତ ପାବନ ମଧ୍ୟ ବିରାଜମାନ କରିଛନ୍ତି। ଇଏ ହେଉଛି ଶ୍ରୀ ବଳଦେବଜୀଉ ଦେଓଗାଁଙ୍କର ରୋଷଘର। ଏଇଠାରେ ଦୈନନ୍ଦିନ ପ୍ରସାଦ ପ୍ରସ୍ତୁତ କରାଯାଏ ଏବଂ ଠାକୁରମାନଙ୍କୁ ଅର୍ପଣ କରାଯାଏ। ଇଏ ହେଉଛି ମନ୍ଦିରର ମୁଖଶାଳା। ମନ୍ଦିର ନିର୍ମାଣ ଶୈଳୀରେ ଏହା ଏକ ବ୍ୟତିକ୍ରମ। ମୁଖଶାଳାଟି ବଡ଼ ଏବଂ ଆପଣମାନଙ୍କୁ ପୁଣି ଥରେ ମୁଁ ଦେଖାଇ ଦେଉଛି ଯେ ଦେଖନ୍ତୁ, ଏ ମନ୍ଦିରର ମୁଖ୍ୟ ମନ୍ଦିର ଯେଉଁଠି ନୀଳଚକ୍ର ଲାଗିଛି ପଛପଟକୁ ଉପରକୁ ଆପଣମାନେ ଦେଖନ୍ତୁ, ଏଇଠି ହେଉଛି ତାର ମୁଖ୍ୟ ମନ୍ଦିର। ତାର ଗର୍ଭଗୃହ ଭିତରେ ରତ୍ନ ସିଂହାସନ ଉପରେ ଠାକୁରମାନେ ବିରାଜମାନ କରିଛନ୍ତି। ଏ ହେଉଛି ଶିବ ବିବାହ ମଣ୍ଡପ। କୌଣସି ବୈଷ୍ଣବ ମନ୍ଦିରରେ ଶିବ ବିବାହ ମଣ୍ଡପ ସାଧାରଣ ଭାବରେ ଦେଖାଯାଉନଥିଲେ ମଧ୍ୟ କପିଳାସର ଦେଓଗାଁ ସ୍ଥିତ ଏହି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ଏହି ଶିବ ବିବାହ ମଣ୍ଡପଟି ଅବସ୍ଥିତ ଅଛି। ଏଇଠାରେ ହିଁ ଶିବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀ ଦିନ। ଇଏ ହେଉଛି ମନ୍ଦିର। ମନ୍ଦିର ଉପରେ ଗଜସିଂହ, ଉପରେ କଳସ, ମାତ୍ର ଚକ୍ର କିମ୍ବା ଅନ୍ୟ କୌଣସି ସଂକେତ ଏଠାରେ ନାହିଁ। ଏପଟେ ମଧ୍ୟ ଦେଖନ୍ତୁ ଗୋଟିଏ ସିଂହ। ଢେଙ୍କାନାଳ ଜିଲ୍ଲାର କପିଳାସର ପାଦଦେଶରେ ଅବସ୍ଥିତ ଦେଓଗାଁରେ ଏହି ମନ୍ଦିରଟି ରହିଛି। ଶହ ଶହ ବର୍ଷ ଧରି ଏ ଅଞ୍ଚଳର ଲୋକମାନଙ୍କର ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏବଂ ସମର୍ପଣର ପ୍ରତୀକ ଭାବରେ ବଳଦେବଜୀଉଙ୍କର ଏହି ମନ୍ଦିର ଲୋକଲୋଚନର ଅନ୍ତରାଳରେ ଏହାର ପ୍ରଚାର ପ୍ରସାର ବିଶେଷ ଭାବରେ ହୋଇନାହିଁ। ଏ ଦେଖନ୍ତୁ, ମନ୍ଦିର ନିର୍ମାଣ ହେବା ଦିନଠାରୁ ଏଇ କୂଅଟି ମଧ୍ୟ ରହିଛି, ଯେଉଁ କୂଅରେ କେତେବେଳେ ମଧ୍ୟ ପାଣି ସରେ ନାହିଁ ଏବଂ ଏଇ କୂଅରୁ ପାଣି ନେଇ ଠାକୁରମାନଙ୍କର ପ୍ରସାଦ ପ୍ରସ୍ତୁତ କରାଯାଏ ଏବଂ ଏହାକୁ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଅତ୍ୟନ୍ତ ଶୁଦ୍ଧ ଏବଂ ପବିତ୍ର ଜଳ ଏ କୂପ ମଧ୍ୟରେ ରହିଛି। ଏ ଦେଖନ୍ତୁ, କୂଅଟି ଖୁବ୍ ପ୍ରାଚୀନ, ଛୋଟ ହେଲେ ମଧ୍ୟ ଖୁବ୍ ପ୍ରାଚୀନ ଏବଂ ୟା ଭିତରେ ଗଛ ଉଠିଗଲାଣି, ତଥାପି ଏ କୂଅକୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରାଯାଇଛି। ଏହା ସାଧାରଣତଃ ଓଡ଼ିଶୀ ମନ୍ଦିର ଶିଳ୍ପକଳାରେ ଏହାକୁ ପୀଢ଼ ଦେଉଳ ବୋଲି କୁହାଯାଏ। ଏହା ରେଖ ଦେଉଳ ନୁହେଁ, ଏହା ପୀଢ଼ ଦେଉଳ। ଏଇଠି ଦକ୍ଷିଣ ଦିଗରେ ପାର୍ଶ୍ୱ ଦେବତା ବରାହ ମହାପ୍ରଭୁଙ୍କର ଇଏ ହେଉଛି ପ୍ରତିମା। ଇଏ ଦେଖନ୍ତୁ, ପଶ୍ଚିମ ଦିଗରେ ଇଏ ରହିଛନ୍ତି ପ୍ରଭୁ ନୃସିଂହ। ପାର୍ଶ୍ୱ ଦେବତା ଭାବରେ ଇଏ ମଧ୍ୟ ଏଠାରେ ସ୍ଥାନିତ ହୋଇଛନ୍ତି। ଏଇ ଯେଉଁ କ୍ଷୁଦ୍ର ପରିବେଶଟି ଆପଣମାନେ ଦେଖୁଛନ୍ତି, ଛୋଟ ଗେଟ୍ଟିଏ ଲାଗିଛି। ଏଇଠି ହେଉଛି କୋଇଲି ବୈକୁଣ୍ଠ, ଶ୍ରୀ ବଳଦେବଜୀଉଙ୍କର କୋଇଲି ବୈକୁଣ୍ଠ। ସାଧାରଣତଃ ପୁରୀ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ କୋଇଲି ବୈକୁଣ୍ଠ ଆପଣମାନେ ଦେଖିବାକୁ ପାଇବେ ନାହିଁ, ମାତ୍ର ଏଠି ଗୋଟେ କୋଇଲି ବୈକୁଣ୍ଠ ଅଛି। ଅର୍ଥାତ୍ ଏଠାରେ ସମୟକ୍ରମେ ଠାକୁରମାନଙ୍କର ନବକଳେବର ହୁଏ ଏବଂ ଏହି ସ୍ଥାନରେ ପୁରାତନ ବିଗ୍ରହକୁ ପାତାଳି କରି ନୂତନ ବିଗ୍ରହ ମନ୍ଦିର ଭିତରେ ସ୍ଥାପନ କରାଯାଏ। ଇଏ ହେଉଛି ଦେଓଗାଁର ବଳଦେବଜୀଉ ମନ୍ଦିରର କୋଇଲି ବୈକୁଣ୍ଠ। ଉତ୍ତର ବାଡ଼ରେ ଆପଣମାନେ ଦେଖନ୍ତୁ, ଏଇଠି ହେଉଛି ବାମନଙ୍କର ପ୍ରତିମୂର୍ତ୍ତି। ପାର୍ଶ୍ୱ ଦେବତା ଭାବରେ ଉତ୍ତର ବାଡ଼ରେ ମହାପ୍ରଭୁ ବାମନ ସ୍ଥାନ ପାଇଛନ୍ତି। ଇଏ ମଗର ମୁଖ ପାଦୁକା ନଳୀ। ଏଇ ବାଟ ଦେଇ ମନ୍ଦିର ଭିତରର ଜଳ ନିଷ୍କାସିତ ହୁଏ ବାହାରକୁ। ଅଳ୍ପ କିଛି କିଛି କାରୁକାର୍ଯ୍ୟ ମଧ୍ୟ ଏଠାରେ ହେଇଛି। ଆପଣମାନେ ଦେଖନ୍ତୁ, ମନ୍ଦିରରେ ବିଶେଷ କିଛି କାରୁକାର୍ଯ୍ୟ ନଥିଲେ ମଧ୍ୟ କିଛି କିଛି ଶିଳ୍ପ ଚାତୁର୍ଯ୍ୟ ମଧ୍ୟ ଦେଖିବାକୁ ମିଳେ। ପ୍ରଥମ ବ୍ୟତିକ୍ରମ ଆପଣ ଦେଖିଲେ, ମନ୍ଦିରର ଦେଉଳଠୁ ମୁଖଶାଳା ବଡ଼। ସାଧାରଣ ଭାବରେ ଗୋଟିଏ ଆପ୍ତବାକ୍ୟ ମଧ୍ୟ ଓଡ଼ିଆରେ ରହିଛି, ଦେଉଳଠୁ ମୁଖଶାଳା ବଡ଼। ହୁଏତ ଆପଣମାନେ ଏମିତି ଗୋଟିଏ ଦେଉଳ କେବେ ବି ଦେଖିନଥିବେ, ଯାହାର ମୁଖ୍ୟ ମନ୍ଦିରଟି ଛୋଟ ଏବଂ ଯାହାର ମୁଖଶାଳାଟି ହେଉଛି ବଡ଼। ଇଏ ହେଉଛି ମନ୍ଦିରର ମୁଖଶାଳା। ତା ଭିତରକୁ ପ୍ରବେଶ କରିବା ପାଇଁ ଏଠି ଦ୍ୱାରବନ୍ଧର ଉପରକୁ ଆପଣମାନେ ଦେଖନ୍ତୁ, ନବଗ୍ରହ ମୂର୍ତ୍ତି ମଧ୍ୟ ରହିଛନ୍ତି। ଆମେ ଆସିଲା ବେଳକୁ ମନ୍ଦିର ପହଡ଼ ପଡ଼ିସାରିଛି, ଦ୍ୱାର ବନ୍ଦ ହୋଇସାରିଛି। ତେଣୁ ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ସମ୍ଭବପର ହେଉନାହିଁ। ଏ ମନ୍ଦିରର ଦ୍ୱିତୀୟ ବ୍ୟତିକ୍ରମ ହେଉଛି, ମନ୍ଦିରର ରତ୍ନ ସିଂହାସନରେ ବଳଭଦ୍ର ଏବଂ ଜଗନ୍ନାଥ ହିଁ କେବଳ ପୂଜା ପାଆନ୍ତି। ଏଠାରେ ସୁଭଦ୍ରା ପୂଜିତ ହୁଅନ୍ତି ନାହିଁ। ସୁଭଦ୍ରା କାହିଁକି ପୂଜିତ ହୁଅନ୍ତି ନାହିଁ, ସେ ସମ୍ପର୍କରେ କିମ୍ବଦନ୍ତୀ ମଧ୍ୟ ରହିଛି ଯେ ପୂର୍ବ କାଳରେ କୌଣସି ଜଣେ ସେବାୟତଙ୍କର ତ୍ରୁଟି ଯୋଗୁଁ ସୁଭଦ୍ରା କ୍ରୋଧିତ ହୋଇ ତାଙ୍କର ବଂଶନାଶ କରିଥିବା ଯୋଗୁଁ ତାଙ୍କର ପରବର୍ତ୍ତୀ ପୂଜକମାନେ ରାଗିକି ସୁଭଦ୍ରାଙ୍କର ପ୍ରତିମୂର୍ତ୍ତିକୁ ସିଂହାସନରୁ ବିଚ୍ୟୁତ କରି ସିଂହାସନ ତଳେ ମୁହଁ ମାଡ଼ି ପକାଇ ଦେଇଥିଲେ ଏବଂ ସେଇଦିନ ଠାରୁ ଭୟରେ ସୁଭଦ୍ରାଙ୍କୁ କେହି ଏଠାରେ ପୂଜା କରନ୍ତି ନାହିଁ। ସେଇଟା ହିଁ ହେଉଛି ଦ୍ୱିତୀୟ ବ୍ୟତିକ୍ରମ ଏଇ ବଳଦେବଜୀଉ ମନ୍ଦିରର। ଏଠାରେ ଅନ୍ୟାନ୍ୟ ପର୍ବପର୍ବାଣୀ ସହିତ ରଥଯାତ୍ରା ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଏ ଏବଂ ଏଠାରେ ଗୋଟିଏ ରଥ ମାତ୍ର ନିର୍ମାଣ କରାଯାଏ ଏବଂ ସେ ଗୋଟିଏ ରଥରେ ବଳଭଦ୍ର ଏବଂ ଜଗନ୍ନାଥ ବିରାଜମାନ କରି ଗୁଣ୍ଡିଚା ଘରକୁ ଯାଆନ୍ତି ଏବଂ ଏ ରଥଟି 16 ଚକ ବିଶିଷ୍ଟ। କୁହାଯାଏ ଯେ ଢେଙ୍କାନାଳ ଗଡ଼ଜାତ ରାଜ୍ୟର ଏଇ ଜଗନ୍ନାଥ ମନ୍ଦିରର ରଥ ହିଁ ହେଉଛନ୍ତି ସର୍ବପ୍ରାଚୀନ ରଥ। 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ବିରାଜମାନ କରି ଗୁଣ୍ଡିଚା ଯାତ୍ରା କରିଥାନ୍ତି ଏବଂ ତା ସହିତ ଦୈନନ୍ଦିନ ଅନ୍ୟାନ୍ୟ ପର୍ବପର୍ବାଣୀ ଯାହା ଯେଉଁ ସମୟରେ ପଡ଼େ, ସେ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ପାଳନ କରାଯାଏ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏମିତି ନୂଆ ନୂଆ ତଥ୍ୟ ସମ୍ପନ୍ନ ମନ୍ଦିର ଏବଂ ଅନ୍ୟାନ୍ୟ ବିଷୟରେ ଜାଣିବା ପାଇଁ ଗୋ ୱିଥ୍ ହେରିଟେଜ୍ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।